ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଆଜି ଆମେ ବନେଇବା ଭେଣ୍ଡି ତରକାରୀ। ଭେଣ୍ଡି ତରକାରୀ ଆପଣମାନେ ସିମ୍ପଲି ତ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଆଜି ଏଥିରେ ଗୋଟେ ଟୁଇଷ୍ଟ ଅଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଭେଣ୍ଡି ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଭେଣ୍ଡି ଆଳୁକୁ କାଟି ଦେଇଥିଲି ଏବଂ ତା ପାଇଁ ଟମାଟୋ ବି କାଟି ଦେଇଥିଲି। ତା ପାଇଁ ଏପଟେ ଏକ ମସଲା ପ୍ରସ୍ତୁତ କରିବା। ମସଲାରେ ଆମେ ସୋରିଷ, ଜିରା, ପିଆଜ, ରସୁଣ ଏବଂ 2ଟି ଶୁଖିଲା ଲଙ୍କା ଦେଇ ପାଣି ଆଡ଼୍ କରି ମସଲାଟିକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାଟି ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କଢ଼େଇରେ କିଛି ତେଲ ଦେବା। ତେଲଟି ଗରମ ହୋଇଯିବା ପରେ ଆମେ ସେଥିରେ କାଟିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଆଡ଼୍ କରିଦେବା। ସେଥିରେ ଆମେ ଅଳ୍ପ ଲୁଣ ଏବଂ ହଳଦୀ ପକାଇ ଏହାକୁ ଭଲ ଭାବେ ଭାଜି ନେବା। ଭେଣ୍ଡି ଏବଂ ଆଳୁଟି ଭାଜି ହୋଇଯିବା ପରେ ଆମେ ଏହାକୁ ଏକ ବାଉଲରେ ବାହାର କରିକି ରଖିନେବା। ଦେଖନ୍ତୁ, ଭେଣ୍ଡି ଆଳୁ ଏଠାରେ ହୋଇଗଲାଣି। ଏବେ ଆମେ ଏହାକୁ ବାଉଲରେ ବାହାର କରିନେବା। ତାପରେ ପୁଣି ଆମେ ସେଇ କଢ଼େଇରେ ଆଉ କିଛି ତେଲ ନେବା ଏବଂ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା ମାତ୍ରେ ଲୁଣ ପକାଇଦେବା। ଟମାଟୋଟି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲା ଆଡ଼୍ କରିଦେବା। ମସଲାରେ ଆମେ ହଳଦୀ ଗୁଣ୍ଡ ଏବଂ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବା ଏବଂ ମସଲାଟିକୁ ଭଲ ଭାବେ ଜାରି ନେବା। ଫ୍ରେଣ୍ଡସ୍, ଏଇଭଳି ଟୁଇଷ୍ଟ ସହିତ ଥରେ ବନେଇକି ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି କିମ୍ବା। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମସଲାଟି ଆମର ଏଠାରେ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ଆଳୁ ପକାଇଦେବା। ଭେଣ୍ଡି ଆଳୁକୁ ଆମେ ମସଲାରେ ଭଲ ଭାବେ ଜାରି ନେବା। ଏହା କଷି ହେଇଗଲା ପରେ ମୁଁ ଯେଉଁଥିରେ ଭେଣ୍ଡି ଆଳୁ ରଖିଥିଲି, ସେଇଥିରେ ହିଁ ପାଣି ଆଡ଼୍ କରି ତରକାରୀରେ ଦେଇଦେବି। ଦେଖନ୍ତୁ, ଭେଣ୍ଡି ଏବଂ ଆଳୁକୁ ମସଲାରେ ଭଲ ଭାବେ କଷି ନେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଏବେ ଆମେ ଏହାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଏହା ତରକାରୀଟି ଫୁଟୁଛି, ଆମେ ଏହା ପାଇଁ ଏକ ତଡ଼କା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ କିଛି ରସୁଣ ନେଇଛି, ତାକୁ ଛେଚିକି ଭଲ ଭାବେ ଛେଚିଦେବା। ଦେଖନ୍ତୁ, ରସୁଣଟି ଏଇଭଳି ଭାବେ ଭଲ ଭାବେ ଛେଚି ନେବେ। ଏପଟେ ଆମ ତରକାରୀ ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇ କଭର୍ କରିକି ଛାଡ଼ିଦେବା ଏବଂ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ ମୁଁ ଏକ ଛୋଟ ତଡ଼କା ପ୍ୟାନ୍ ନେଇଛି। ପ୍ୟାନ୍ଟି ଗରମ ହେଇଯିବା ପରେ ଆମେ ସେଥିରେ ତେଲ ଆଡ଼୍ କରିଦେବା। ତେଲଟି ଗରମ ହେବା ପରେ ଆମେ ସେଥିରେ ଗୋଟାଏ ଶୁଖିଲା ଲଙ୍କା, କିଛି ଫୁଟଣ ଏବଂ ଛେଚିକି ରଖିଥିବା ରସୁଣ ଆଡ଼୍ କରିନେବା। ରସୁଣଟିକୁ ଲାଲ ହେବା ଯାଏଁ ଭଲ ଭାବେ ଭାଜି ନେବା। ରସୁଣଟି ଲାଲ ହୋଇଗଲେ ଆମେ ଏହାକୁ ତରକାରୀରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠାରେ ତରକାରୀ ରସୁଣ ଦେଇଦେଇଛି। ରସୁଣଟି ଏବେ ଭଲ ଭାବେ ଭାଜି ନେବା। ରସୁଣଟି ଭାଜି ହୋଇଗଲା ପରେ ଆମେ ଏହାକୁ ତରକାରୀ ଦେଇଦେବା। ତଡ଼କାଟି ଦେଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ତରକାରୀଟିକୁ ଢାଙ୍କି ନେବା। ଢାଙ୍କିକି କିଛି ସମୟ ଛାଡ଼ିଦେବେ, ଦେନ୍ ଦେଖିବେ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି ବହୁତ ହି ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗେ। ଏଇଭଳି ବନେଇକି ଥରେ ଟିକେ ଖାଆନ୍ତୁ, ବହୁତ ହି ୟମି ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। Thank you, Jay Jagannath, ରହୁଛି।